ଭାବାପନ୍ନାଙ୍କ ପରିବାର ଲୋକ କୁଆଡ଼େ ଗଲେ ବୋଲି ଖୋଜିକି ରାତି ସାରା କ'ଣ ହେଇଗଲା କି, କୁଆଡ଼େ ପଳେଇଲା କି, ବହୁତ ମାନେ ଅଫସୋସ କରିବେ, ଯେଉଁଟାକି ଉଦ୍ବେଗଗ୍ରସ୍ତ ହେବେ, କ'ଣ ହେଲା, କିଛି ଅଘଟଣ ଘଟିଲା କି, ଉଦ୍ବେଗ ହେବେ। କିଛି ଈର୍ଷାନ୍ୱିତ ଲୋକ ଖୁସି ହେବେ, ଯାହା ପଳେଇଛି ଭଲ ହେଇଛି। ଆଉ ଉଦ୍ବେଗର କାରଣ ଯେମିତି ଜୀବନରେ କିଏ ଯଦି ଭଲ ହେଇଗଲା, କାହା ଭିତରେ ଭଲ ସ୍ୱଭାବ ବଢ଼ିଛି, ଭଲ ଗୁଣ ବଢ଼ିଛି, ଭଲ କି ଧନ ଅର୍ଥ ରୋଜଗାର ହେଇଛି, ପଡ଼ୋଶୀଙ୍କର ଉଦ୍ବେଗ ବଢ଼ିଯିବ, ବଢ଼ିଯିବ ନା? ମୁଁ ଦୁଃଖରେ ଅଛି, ସିଏ ସୁଖୀ ହେଇଗଲା, ସେଇଥିପାଇଁ ତାର ଦ୍ୱେଷ କାରଣରୁ କ'ଣ ହେବ, ତାର ଉଦ୍ବେଗ ବି ତାର ବି ବଢ଼ିଯିବ, ହେବ ନା ନାହିଁ? କାହାର ଯଦି ଭଲ ହେଇଗଲା, ଆଉ ଜଣଙ୍କର ଭଲ ହେଇନାହିଁ, ତାମାନେ ସେ ବି ଉଦ୍ବେଗର କାରଣ ହେବ। ତ ଏଇଟା ଭୌତିକ ଜଗତରେ ହୁଏ ଯେ ପ୍ରତି କ୍ଷେତ୍ରରେ ଗୋଟେ ଆମ ସାଙ୍ଗର ଯଦି ପାଠ ପଢ଼ୁଥିବା ବେଳେ ଯଦି କେହି ସାଙ୍ଗର ଯଦି ଅଧିକ ମାନେ ଭଲ ମାର୍କ ରଖିଲା, ଇଏ ନହେଲା, ସେ କ'ଣ ଏମିତି ପାସ୍ କରିନା, କପି କରି ପାସ୍ କରିଥିବ ନା? ଏମିତି କିଛି ନା କିଛି ଉଦ୍ବେଗ ଆମ ମନ ଭିତରଟା ଆସିବ ହିଁ ଆସିବ। ଏଇଟା ଭୌତିକ ଜଗତର ନିୟମ, କେହି କାହାର ଭଲ ଦେଖିପାରନ୍ତିନି। ଏଇଟା ହେଉଛି ଭୌତିକ ଜୀବନ। କିନ୍ତୁ ଭକ୍ତ ଭିତରେ ସେୟା ନୁହେଁ। ଭକ୍ତ ଯଦି ଭକ୍ତି ଜୀବନରେ ଉନ୍ନତି ସାଧନ କରୁଛି, ତାକୁ ଦେଖି ଅନ୍ୟମାନେ ଖୁସି ହୁଅନ୍ତି, ଦେଖ କେତେ ଭଲ। ଆମେ ଯଦି ପ୍ରହ୍ଲାଦଙ୍କ ଚରିତ୍ର ଦେଖୁଛନ୍ତି, ଧ୍ରୁବଙ୍କ ଚରିତ୍ର ଦେଖୁଛନ୍ତି, ଆମେ କେତେ ପ୍ରସନ୍ନ ହେଉଛନ୍ତି, ଖୁସି ହେଉଛନ୍ତି। ଠିକ୍ ସେଭଳି ଆଉ ଜଣଙ୍କର ଭଗବତ ଭକ୍ତିରେ ଯଦି ବୃଦ୍ଧି ପ୍ରାପ୍ତ ହୁଏ, ଆମେ ଭକ୍ତ ଜଣେ ଯିଏ ଭକ୍ତଚିତ୍ତ ସ୍ୱଭାବର, ସିଏ ଚିନ୍ତା କରେ କ'ଣ, ହଁ ଭଲ ହେଇଛି। ଆଉ ନହେଲେ କ'ଣ ହୁଅନ୍ତି, ତାକୁ କ୍ରିଟିସାଇଜ୍ କରିବା ଆରମ୍ଭ କରନ୍ତି, ତୁ ଖାଲି ଇଏ କରିଦେଲେ ନା, କେତେ କ'ଣ ହୁଏ। ସେଥିପାଇଁ ଏ କୃଷ୍ଣ କହୁଛନ୍ତି କୌଣସି ପରିସ୍ଥିତିରେ ଭକ୍ତ କେବେ ବି କାହାର ଉଦ୍ବେଗର କାରଣ ନ ହଉ। ଯେମିତି ତା ଅର୍ଥ ନୁହେଁ ଯେ ମୁଁ କୃଷ୍ଣଙ୍କୁ ପାଇବା ପାଇଁ ମୋ ଭକ୍ତିରେ ଯଦି ମୁଁ ଜଣେ ଅଗ୍ରଗତି କଲି, କେହି ଜଣେ ଉଦ୍ବେଗ ପ୍ରକାଶ କରୁଛି, ଯଦି ଜଣକୁ ଅଥରିଟି ଜଣେ ଭଲ ସେବା ଦେଇଦେଲେ, ସେ ଯଦି ତ ଭଲ ସେବା ପାଇଲା, ଆଉ ଜଣେ ତାକୁ ହିଁ ଖାଲି ଭଲ ସେବା ଦେଇଦେଲେ, ତାକୁ ଇନଚାର୍ଜ କରିଦେଲେ, ଆଉ ଜଣଙ୍କର ଉଦ୍ବେଗ ବଢ଼ିଯିବ। ହୁଏ ନା ଏଇଟା ଆମମାନଙ୍କ ଜୀବନରେ ସ୍ୱାଭାବିକ, ଭୌତିକ ଜଗତର ଭୌତିକ ଜୀବନଟା ହେଉଛି ସ୍ୱଭାବ। ସେ ଉଦ୍ବେଗଗ୍ରସ୍ତ, ପ୍ରସନ୍ନ ହେଇପାରିବନି। ଭକ୍ତ କ'ଣ କରିବ ନା, ତାକୁ ଯଦି ଦିଆହେଇଛି ମୁଁ ତାକୁ ଆହୁରି ସହଯୋଗିତା କରିବି, ଯେମିତି ସିଏ ଆହୁରି ଭଲରେ ଭଲରେ ଆହୁରି କରିପାରେ। କାରଣ ଜଣକୁ ତ ଦାୟିତ୍ୱ ଦେଇଦେଲେ ତାର ଅର୍ଥ ନିଜେ ସେ କରିଦେବ ଏକା, ଏଇଟା ହେଇପାରେନି କେବେ ବି। କିନ୍ତୁ ତାକୁ ସହଯୋଗିତା କରିବାଟା ହେଲା ବହୁତ ଆନନ୍ଦ। ଭଗବାନ କ'ଣ କରିବେ ତା ପରିପ୍ରେକ୍ଷୀରେ, ଆଜି ନୁହେଁ ତ କାଲି ପୁଣି ଇଏ ଯେତେବେଳେ ଅନ୍ୟ ଜଣଙ୍କ ଅଧିକ ସେବା ପ୍ରାପ୍ତି ହେଲେ, ସବୁ କ୍ଷେତ୍ରରେ କହୁଛି, ଗୋଟେ ଉଦାହରଣ ଦେଉଛି ଖାଲି ଗୋଟେ ପ୍ରକାର, ଯଦି ଅନ୍ୟକୁ ଜଣକୁ ସେବା ପ୍ରାପ୍ତ ହେଇଛି ବୋଲି ଦେଖି ମୁଁ ଜାଣିକି ଖୁସି ହେଇଯିବି, ଖୁସି ହେଇକି କ'ଣ କରିବି, ତାକୁ ସହଯୋଗିତା କରିବି। କୃଷ୍ଣ କାଲି କ'ଣ କରିବେ, ମୋ ମନୋଭାବ ହୃଦୟ ତାକୁ ଜାଣିକି କ'ଣ କରିବେ, ମୋତେ ବି ଚୁଜ୍ କରିବେ ଯେ ମୁଁ ତାଙ୍କର ସେଭଳିଆ ପ୍ରିୟ ସେବା ଦେଲା ଭଳିଆ, କୃଷ୍ଣ ପ୍ରସନ୍ନ ହେବେ। ଆଉ ମୁଁ ଯଦି ଦ୍ୱେଷଗ୍ରସ୍ତ ହେବି, ତାହେଲେ କୃଷ୍ଣ ଅସହଯୋଗତା ତାଙ୍କ ସହିତ କରିବି, ତାହେଲେ କୃଷ୍ଣ ପ୍ରସନ୍ନ କେବେ ବି ହେବେ ନାହିଁ। ସେ କ'ଣ କରିବେ,